ভাই ওটা অদ্ভুত দৃশ্য দেখলে গুম্ফা ভিতরে ভাই পুরো মুন্ড খারাপ ভাই এর ভিতরে সতর নাগদ যাচ্ছেন বা আমি বিশ্বাস করুন ভাই তো সেপাই সে গুম্ফা আগে জালি দিয়া হয়েছে আমি এবে জাঁপারু খালি ক্ষীর পিবে হে গাই জয় জগন্নাথ ওয়েলকম ব্যাক টু মাই নিউ ব্লগ কেমিতে অছেন আই হোপ আপনমানে বহুত বড়িয়া দিবে সো গাইজ আজি মু আসছি গোটে নয়া জায়গা যোটা না হলা মরিনা গুম্ফা আই হোপ আপনমানে সব জানি দিবে সো চলন্তু এ জায়গাটা উটিয়ে ভালসে জানিবা ভালসে জায়গাটা কো দেখিয়া বুলাবুলি করে জায়গাটা কো কেমিতে রহিছি আমি বৈকুণ্ঠনাথ এই জায়গাটা তপস্যা করলে এই জায়গাটা না হলা মরিনা গুম্ফা সেই সময়ের এই গুম্ফার কেহি বি রুণু থিলে দীর্ঘ বার বর্ষ কালে বৈকুণ্ঠনাথ এই জায়গার যে তপস্যা করি সিদ্ধি মধ্যে করে হয়ে যাইছিলে সো চলুন এই জায়গা বিষয়ে টিকি জাঁয়া জায়গা বিষয়ে বুলাবুলি করিয়া কম কেমি জায়গার রহস্য কম রয়েছে বহু অতীত কালের পৌরাণিক কালের ইয়ে রহস্য দ্বাপর যুগর কথা সো চলন্তু আউ ডেরি নকরি জায়গাটা টিকি বুলাবুলি করিয়া জায়গা বিষয়ে সংক্ষিপ্ত টিপ্পণী নবা জায়গার কম কেমি রয়েছে কম কেমি জায়গাটা হয়েছিল কি সর্বপ্রথমে এই জায়গাটা আসলে কোণ আসলে সো চলন্তু আউ ডেরি নকরি ব্লগটা কন্টিনিউ করিয়া দেখুন যেমি লেখা হয়েছে জলকা আনন্দ ধাম মৈনা গুম্ফার এটা প্রবেশ দ্বার ଇଏ ହେଲା ମଣ୍ଡା ଗୁମ୍ଫାରୁ ଏଣ୍ଟ୍ରି କରିବା ପାଇଁ ଏଇପଟେ ଏଣ୍ଟ୍ରି କରନ୍ତି ତ ଏପଟେ କିଛି ଦେଖନ୍ତୁ ରୋଷେଇ ଘର ବଗେରା ଏଠି ଅଛି ଆଉ ଏପଟେ ସେମିତି କିଛି ଅଛି କିଛି ଘର ରହିଯାଇଛି କିଛି ଘର ଲୋକ ରହିବା ପାଇଁ ସାଇଜ୍ ଇଏ ହେଲା ମଣ୍ଡା ଗୁମ୍ଫାର ପୁରା ପାହାଚ ଦେଖନ୍ତୁ କେତେ ସୁନ୍ଦର ଏ ଜାଗା ପାହାଚଟି ପୁରା ଲମ୍ବା ସିଧା ଏପଟେ ଖାଲି ଗଛ ଆଉ ବଡ଼ ବଡ଼ ଗଛ ରହିଛି ଶାନ୍ତି ଜାଗା ଛାଇ ଜାଗା ପୁରା stood out cause you were in red then against my intentions I ହଁ ଏଠି ବି କିଛି ଠାକୁର ଅଛନ୍ତି ହଁ ଏଠି ଜଣେ ବ୍ରହ୍ମଚାରୀ ବସିଛନ୍ତି ଆଉ ଏପଟେ ବୋଧେ ନାରାୟଣ ନାରାୟଣ ଠାକୁର ବୋଧେ ଏଠି ଅଛନ୍ତି ଭଲ ଲାଗିଲା ଦେଖି ଏଇଟା ହେଲା ମୈନା ଗୁମ୍ଫାର ପୀଠ ଏଠି ଲୋକମାନେ ବସବାସି କରନ୍ତି ବୁଲାବୁଲି କରନ୍ତି ନୀତି ଫିତି ବି ମଜା ଏଇ ଜାଗାରେ ଖାଆନ୍ତି ଇଏ ହେଲା ବାବା ବୈକୁଣ୍ଠନାଥ ଯେତେବେଳେ ଆଶ୍ରମରେ କେହି ବି ଆସିନଥିଲେ ସେତେବେଳେ ବାବା ବୈକୁଣ୍ଠନାଥ ପ୍ରଥମେ ଏଇ ଆଶ୍ରମକୁ ଆସିଥିଲେ ତ ସେତେବେଳେ ନାଗଦେବତା ଏଇ ଜାଗାରେ ରହୁଥିଲେ ତ ସେଥିପାଇଁ ଭୟରେ କେହି ବି ଆସୁନଥିଲେ ଏଇ ଜାଗାକୁ ତ ବାବା ବୈକୁଣ୍ଠନାଥ ଆସିକି ବାର ବର୍ଷ ଏଠି ତପସ୍ୟା କରିଥିଲେ ତାପରେ ଏଠି ସିଦ୍ଧିଲାଭ ବୋଧେ ହୋଇଥିଲେ ବାବା ବୈକୁଣ୍ଠନାଥ ଏପଟେ ରାଧାକୃଷ୍ଣ ଅଛନ୍ତି ଆଉ କିଛି ସଖୀ ବନା ସେଠି ଅଛନ୍ତି ଦେଖୁଛନ୍ତି ବାବା ବୈକୁଣ୍ଠନାଥ ଦେଖନ୍ତୁ ସେପର୍ଯ୍ୟନ୍ତ ଚଷମା ପିନ୍ଧୁଥିଲେ ଘଡ଼ି ପିନ୍ଧୁଥିଲେ ଯାହା ପିନ୍ଧୁଥିଲେ ସବୁ ଏପର୍ଯ୍ୟନ୍ତ ଅଛି ତ ଏଠି ସେ ଆଶ୍ରମର କିଛି ଇତିହାସ ବିଷୟରେ ଲେଖାହେଇଛି ଯେମିତି ଆପଣମାନେ ଦେଖୁଛନ୍ତି ଦେଖନ୍ତୁ ସେ ଉପରେ ଲେଖାହେଇଛି ସେ ମଝିରେ ବାପା ବୈକୁଣ୍ଠନାଥ ନିଜ ସାଧନାରେ ପ୍ରାରମ୍ଭରେ ଯୁକଳ ଅବସ୍ଥିତ ଦୁଇଟି ଗୁମ୍ଫା ମଧ୍ୟରୁ ଉପର ଗୁମ୍ଫାରେ ଅବସ୍ଥାନ କରିଥିଲେ ତାଙ୍କ ପୂର୍ବରୁ ଉକ୍ତ ଗୁମ୍ଫାରେ କେହି ଅବସ୍ଥାନ କରିନଥିଲେ ତ ଏଠି ସେ ବାପାଙ୍କ ବିଷୟରେ ଲେଖା ହେଇଛି ତା ପୂର୍ବରୁ କେହି ବି ଆଉ ରହିନଥିଲେ ବାହାରେ ତ ଏଇଟା ହେଲା ସେ ଆଶ୍ରମର ଉପର ଭାଗ ପିଣ୍ଡି ଦେଖୁଛନ୍ତି ଏଠି ଗୋଟେ ବଟବୃକ୍ଷ ଅଛି ବଢ଼ିଆ ବଟବୃକ୍ଷ ଗୋଟେ ତ ଏପଟେ ପାଖରେ ବି ଅଛି ରାଧାକୃଷ୍ଣଙ୍କ ମନ୍ଦିର ତ ସେପଟେ ଅଛି ମଣିନା ଗୁମ୍ଫା ସୋ ଚାଲନ୍ତୁ ଦେଖିବା ଜାଗାଟା କ'ଣ କେମିତି ଏଇ ଜାଗେ ତ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର ଏଠି ରାଧାକୃଷ୍ଣ ସହିତ ଜଗନ୍ନାଥ ବୈକୁଣ୍ଠନାଥ ବହୁତ କିଛି ଦେବାଦେବୀ ଅଛନ୍ତି ବାବା ମଧ୍ୟ ଅଛନ୍ତି ତ ଚାଲନ୍ତୁ ମନ୍ଦିରଟା ଟିକେ ଖୋଲିବା ରାଧାକୃଷ୍ଣଙ୍କ ମନ୍ଦିର ଦେଖନ୍ତୁ ରାଧାକୃଷ୍ଣ ଜଗନ୍ନାଥ ବୈକୁଣ୍ଠନାଥ ବହୁତ ସାରା ଦେବାଦେବୀ ଏଇ ଜାଗାରେ ଅଛନ୍ତି ମଣିନାଗ ଗୁମ୍ଫାରେ ଠିକ ଏ ଜାଗାରୁ ଏଠି ଏପଟେ ଅଛନ୍ତି ମଣିନାଗ ଗୁମ୍ଫା ଏଇ ଜାଗାଟା ଦେଖନ୍ତୁ ମଣିନାଗ ଗୁମ୍ଫା ଦେଖନ୍ତୁ କ'ଣ ପାଇଁ କ'ଣ ଦେଖିଲି ଅଛନ୍ତି
ଅଛନ୍ତି ଏଠି ଠାକୁର ଅଛନ୍ତି ସେ ଆଶ୍ରମର ଉପରଭାଗ ଚତୁର୍ପାର୍ଶ୍ୱର ଭ୍ୟୁ ଦେଖୁଛନ୍ତି ଆପଣମାନେ କେତେ ଶାନ୍ତି ଜାଗା ପୁରା କେହି ବି ନାହାନ୍ତି ଏକଦମ ପୁରା ଶାନ୍ତି ପଟଗୁପ୍ତ ରାଧାକୃଷ୍ଣ ମନ୍ଦିର ମଣିନାଗ ଗୁମ୍ଫା ଏଇ ଜାଗାରେ ବହୁତ କିଛି ଦେଖିବାକୁ ମିଳୁଛି ସେଠି ଦେଖୁନ ମଣିନାଗ ଗୁମ୍ଫାର ଭିତରେ କିଏ କେଉଁ କେଉଁ ଠାକୁର ଅଛନ୍ତି ଠିକ୍ସେ ଦେଖା ହେଉନି ବଟ୍ ଦେଖିଦିଅନ୍ତୁ ନାଗଦେବତା ଅଛନ୍ତି ଜଗନ୍ନାଥ ପୂଜା ପାଉଛନ୍ତି ରାଧାକୃଷ୍ଣ ପୂଜା ପାଉଛନ୍ତି ଶିବ ପାର୍ବତୀ ବି ଅଛନ୍ତି ତା ଭିତରେ ଠିକ୍ସେ ଦେଖାହେଉନାହାନ୍ତି ବଟ୍ ଟିକେ ଦେଖିଦିଅନ୍ତୁ ଭାଇ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ ଗୁମ୍ଫା ଭିତରେ ଭାଇ ପୁରା ମୁଣ୍ଡ ଖରାପ ଭାଇ ୟା ଭିତରେ ସତର ନାଗଦେବତା ଅଛନ୍ତି ବା ଆମେ ବିଶ୍ୱାସ କରୁନଥିଲୁ ଭାଇ ଆମେ ଜାଣିନଥିଲୁ ଆ ଭିତରେ ସତର ନାଗଦେବତା ଅଛନ୍ତି ବୋଲି ଓ ଭାଇ ମାନେ ଦେଖିକି ଦେହ କ'ଣ ହେଇଗଲା ଭାଇ ୟା ଭିତରେ ତ ସେଥିପାଇଁ ସେ ଗୁମ୍ଫା ଆଗରେ ଜାଲି ଦିଆହେଇଛି ଆମେ ଏବେ ବି ଜାଣିପାରୁନଥିଲୁ ଭାଇ ୟାର କି ଦୃଶ୍ୟ ଭାଇ ଖାଲି କ୍ଷୀର ପିଏ ତାଙ୍କର ଅଭ୍ୟାସ ଅଛି ତ ଏଠି ଦେଖନ୍ତୁ ସେ ଗୁମ୍ଫା ପାଖରେ ଆଉ ଗୋଟେ ଗୁମ୍ଫା ଦେଖିବାକୁ ପାଇଲେ ଏଠି କିଏ କିଏ ପୂଜା ହେଉଛନ୍ତି ଦେଖନ୍ତୁ ଜଗନ୍ନାଥ ଆଉ ଗରୁଡ଼ ଦେବ ଆଉ ମଝିରେ ବି କେଉଁ ବାବାଙ୍କ ଫଟୋ ଅଛନ୍ତି ମୁଁ ତାଙ୍କ ନାଁ ଜାଣିନି ଗୋଟେ ଦେଖନ୍ତୁ ଗୁମ୍ଫା ଭିତରେ ବହୁତ ଗୁମ୍ଫା ଦେଖିବାକୁ ପଡ଼ୁଛି ଏ ଜାଗାରେ ପ୍ରବଳ ଗୁମ୍ଫା ଦେଖିଲୁଣି ଆମେ ଏଠି ମାଙ୍କଡ଼ ମାନେ ଖେଳୁଛନ୍ତି ବଢ଼ିଆ ସେଠି ଆମେ ମଣିନାଗ ଗୁମ୍ଫା ବୁଲାବୁଲି ଗଲୁ ସବୁଠାରୁ ଗୋଟେ ବଢ଼ିଆ ଜିନିଷ ହେଲା ମଣିନାଗ ଗୁମ୍ଫାରେ ଆମେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲୁ ମୋ ସାଙ୍ଗ ଯିଏ ସେ ନିଜେ ଠାକୁରଙ୍କ ନେଚୁରାଲ ଦର୍ଶନ ଗଲା ତ ମୁଁ ଗଲାବେଳକୁ ସେ ଜାଗାରେ ସେ ଠାକୁର ନଥିଲେ ମୋ ସାଙ୍ଗ ଯିଏ ସେ ନେଚୁରାଲ ଦର୍ଶନ କଲା ମହାପ୍ରଭୁଙ୍କ ପାଖରୁ ଆଉ ମୁଁ ଯେତେବେଳେ ଗଲି ସେ ମହାପ୍ରଭୁ ସେପଟକୁ ପଳାଇଲେ ତ ସେଇଟା ଗୋଟେ ସବୁଠାରୁ ବହୁତ ପ୍ଲସ୍ ପଏଣ୍ଟ ଗୋଟେ ହେଲା କି ଯାହା ହଉ ଏତେ ବଡ଼ ବାଟରୁ ଆସିଥିଲେ ଦୂରରୁ ଆସିଥିଲୁ ଟିକେ ଦେଖା କରିବା ପାଇଁ ମୋ ସାଙ୍ଗକୁ ଦେଖାଦେଲେ ଠାକୁର ଠିକ୍ ନାଗ ସାପ ଯିଏ ମହାଦେବଙ୍କର ସେ ଦେଖାଦେଲେ ମଣିନାଗ ଗୁମ୍ଫାରେ ସେ ଗୁମ୍ଫା ଭିତରେ ହିଁ ସେ ଥିଲେ ତ ସେଇଟା ଗୋଟେ ବହୁତ ହି ବଢ଼ିଆ ଲାଗିଲା ତାକୁ ଦେଖିଲା ମାନେ ଦେଖିଲା ପରେ ଦେହ ପୁରା ମାନେ ଶୀତେଇ ଉଠିଲା ସେ ଜାଗାଟା ଦେହ ପୁରା ଶୀତେଇ ଉଠିଲା ବହୁତ ହି ବଢ଼ିଆ ଲାଗିଲା ତାପରେ ପାଖାପାଖି ବହୁତ ଲୋକ ସେ ପାଖକୁ ସେଠିକି ପଳାଇଲେ ଠାକୁରଙ୍କୁ ଦେଖିବା ପାଇଁ ଠାକୁର ଆଉ ଦେଖାଦେଲେନି ଠାକୁର ଆଉ କାହାକୁ ଦେଖାଦେଲେନି କେବଳ ମୋ ସାଙ୍ଗକୁ ଦେଖାଦେଲେ ସେ ଯାଇଥିଲା ସେପଟେ ଠାକୁରଙ୍କୁ ଜୁହାର ଭାବେ ମୋତେ ବି ଡାକୁଥିଲା ବଟ୍ ମୁଁ ଟିକିଏ ଲେଟ୍ରେ ଗଲି ତାକୁ ଠାକୁରଙ୍କୁ ଦେଖା କରିଦେଇକି ଫଟକିନା ଠାକୁର ପଳାଇଲେ ସେ ଜାଗାରୁ ତ ସେଇଟା ଗୋଟେ ବହୁତ ହି ପ୍ଲସ୍ ପଏଣ୍ଟ ରହିଲା ଆମମାନଙ୍କର ତ ଆଇ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟି ଭଲ ଲାଗିଛି ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସୋ ଆଜି ପାଇଁ ଏତିକି ବାଏ।